ଜାତକରେ ଭଲରେ ନଥାନ୍ତି ଆପଣ କେବଳ ଭାତ ନହେଲେ କିଛି ଶାଗ ଦିଅନ୍ତୁ। खा खा ଜାତକରେ ବୃହସ୍ପତି ଭଲରେ ନାହାନ୍ତି ଆପଣ ଗାଈକୁ ମଝିରେ ମଝିରେ ତାଙ୍କ ଦେହରେ ହଳଦୀ ଲଗାଯାଏ। ସବୁ ପୋକ ହେଇଥାଏ ଯୋଉଟା କି ବାହାରିବା ପାଇଁ କି ଆପଣ ଗାଈଙ୍କ ଦେହରେ ହଳଦୀ ଲଗେଇ ଦିଅନ୍ତୁ। ତ କୌଣସି ଗୁରୁବାର ଦିନ ବୃହସ୍ପତି ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ। ଗାଈର କ୍ଷୀର ହଉଛି ପୁରା ପିଓର ଚନ୍ଦ୍ରକର ଦ୍ରବ୍ୟ ହେଇଥାଏ। ଗାଈର କ୍ଷୀରକୁ ଆପଣ କିଛି ଦାନ କରନ୍ତୁ। ରାସ୍ତାରେ ବସିଥିବେ ଗରିବ ସ୍ତ୍ରୀ ଲୋକଙ୍କୁ ଦିଅନ୍ତୁ। ଭଗବାନଙ୍କୁ ମଧ୍ୟ ଦିଅନ୍ତୁ। ଗାଈର କ୍ଷୀର ହଉଛି ଦାନ କଲେ ଆଉ ପିଇଲେ ବି ମଧ୍ୟ ଚନ୍ଦ୍ର ଷ୍ଟ୍ରଙ୍ଗ ହେଇଥାନ୍ତି। ଖାଇଦେ ନହେଲେ ପଠେଇଦେବି ଆସିକି କବା ବାଡେଇବେ କଷିକି ବାଡା ଯୋଉ ମାଡ ଦବଲୁ ଖାଇ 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 ବାହାରି ପାରୁନାହାନ୍ତି ଆପଣ ଗିଲେ ଦିନ ହସିଲି କଣ ଗିଳି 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 ସୋମବାର କିମ୍ବା ପୂର୍ଣ୍ଣମୀ ଜମା ଡୁକୁନି ତୁ ପୂଜା କରିକି ଆପଣ ଆକୁ ଧାରଣ କରନ୍ତୁ। ପ୍ରତିଦିନ ଓଁ ନମଃ ଶିବାୟ ଜପ କରନ୍ତୁ। ଗିଲି ଦେଖିବେ ଦାରିଦ୍ର୍ୟ